ଆଜି ଜିମ୍ରୁ ଆସିଲା ପରେ ମୋ ଦେହ ଟିକେ ଭଲ ଲାଗିଲାନି। ତାପରେ ମୁଁ ଝରକା ପାଖେ ଛିଡ଼ା ହେଇ ଝରକାକୁ ଅନଉଥିଲି। ସେତିକି ଭିତରେ ମୋ ସ୍ୱାମୀ ମାର୍କେଟରୁ ଆସି ପହଞ୍ଚିଗଲେ। ସେଇଟା ମୋତେ କହୁଛନ୍ତି, "ଜାଣିଛ, ମୁଁ ଆଜି କ'ଣ ଆଣିଛି?" ମୁଁ କହିଲି, "କ'ଣ ଆଣିଛ?" କହିଲେ, "ଦେଖିବ ଯାଉନ କ'ଣ ଆଣିଛି।" ସେତିକି ଦେଖିଲା ବେଳକୁ ସେ ଚିଙ୍ଗୁଡ଼ି ନେଇକି ଆସିଛନ୍ତି। ଚିଙ୍ଗୁଡ଼ି ଦେଖି ମୋତେ ଭାରି ଖୁସି ଲାଗିଲା। ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ କ୍ଲିନ୍ କରିଦେଲି। କ୍ଲିନ୍ କରିଦେଲା ପରେ ଚିଙ୍ଗୁଡ଼ିକୁ ଲୁଣ ହଳଦୀ ଗୋଳେଇକି ରଖିବି। ମାଛ ବି ଆଣିଥିଲେ, ମାଛକୁ ବି ଲୁଣ ହଳଦୀ ଗୋଳେଇ ରଖିଲି। ମୋର ଶୀଘ୍ର କାମ ସାରି ରୋଷେଇ ଷ୍ଟାର୍ଟ କରିବି। ଏପଟେ ଦେଖନ୍ତୁ, ଚିଙ୍ଗୁଡ଼ିକୁ ତେଲରେ ପକାଇ ଭାଜିବି। ଭାଜି ସାରିଲା ପରେ ତାକୁ ଆଳୁ ପକାଇ ମସଲା ଦେଇ ଝୋଳ କରିବି, କାରଣ ମୋତେ ଶୀଘ୍ର ରୋଷେଇ ସାରିବା ପାଇଁ ପଡ଼ିବ, କାରଣ ମୋ ଦୁଇ ଛୁଆଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି। ଆଜି ବଡ଼ ପୁଅର ଏକ୍ଜାମ୍ ଅଛି, ସେ ଶୀଘ୍ର ଘରକୁ ପଳେଇ ଆସିବ। ଦେଖନ୍ତୁ, ଆସି ପହଞ୍ଚିଲା। ପହଞ୍ଚିକି ମୋତେ ପଚାରୁଛି, "ମାମା, ଆଜି କ'ଣ ରୋଷେଇ କରିଛ?" ମୁଁ କହିଲି, "ଚିଙ୍ଗୁଡ଼ି ଆଳୁ ଝୋଳ।" ସେ ବହୁତ ଖୁସି ହେଲା। କହିଲା, "ମାମା, କେତେବେଳେ ଖାଇବା?" ମୁଁ କହିଲି, "ହଉ ବାବା, ତୁ ଗୋଡ଼ ହାତ ଧୋଇଆ, ମୁଁ ଶୀଘ୍ର ଶୀଘ୍ର ରୋଷେଇ ସାରିଦେବି, ଆମେ ସବୁ ସାଙ୍ଗ ହେଇକି ଖାଇବା।" ସେ କହିଲା, "ହଉ ମାମା।" ତାପରେ ମୁଁ ଚିଙ୍ଗୁଡ଼ି, ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ଟିକେ ଧନିଆ ପତ୍ର ପକାଇଦେଲି। ତାପରେ ଏପଟେ ମାଛକୁ ଭଲ ଭାବରେ ଭାଜି ଭାଜି ସାରିଲା ପରେ ମୋର ସମ୍ପୂର୍ଣ୍ଣ ରୂପେ ଲଞ୍ଚ ପ୍ରସ୍ତୁତ ହେଇଯିବ। ତାପରେ ଆମେ ସବୁ ସାଙ୍ଗ ହେଇକି ଖାଇବୁ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।